ଆଜି ଜାଣିବା ଓଡ଼ିଶାର ପ୍ରଥମ ମହାନ ପୁରୁଷମାନଙ୍କ ବିଷୟରେ ଏବଂ ଏହାର ପ୍ରଥମ ଅଧ୍ୟାୟ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? ଉତ୍ତର, ସାର୍ ଜନ୍ ଅଷ୍ଟିନ୍ ହୱାକ୍। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ? ଉତ୍ତର, ଶ୍ରୀ ଚନ୍ଦୁଲାଲ ତ୍ରିବେଦୀ। ତୃତୀୟ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସ୍ୱାଧୀନତା ପରବର୍ତ୍ତୀ ଗଭର୍ଣ୍ଣର କିଏ? ଉତ୍ତର, ଶ୍ରୀ କୈଳାସନାଥ କାଟଜୁ। ଚତୁର୍ଥ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ରାଟ କିଏ? ଉତ୍ତର, ଖାରବେଳ। ପଞ୍ଚମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସ୍ୱାଧୀନତା ପୂର୍ବ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ। ଷଷ୍ଠ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସ୍ୱାଧୀନତା ପର ମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ଡକ୍ଟର ହରେକୃଷ୍ଣ ମହତାବ। ସପ୍ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଉପମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ରାଜେନ୍ଦ୍ର ନାରାୟଣ ସିଂଦେଓ। ଅଷ୍ଟମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଲୋକପାଳ କିଏ? ଉତ୍ତର, ଜଷ୍ଟିସ୍ ବାଳକୃଷ୍ଣ ପାତ୍ର। ନବମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବିରୋଧୀ ଦଳ ନେତା କିଏ? ଉତ୍ତର, ଶ୍ରୀ ସୁଧାକର ସୁପକାର। ଦଶମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବିଧାନସଭା ବାଚସ୍ପତି କିଏ? ଉତ୍ତର, ଶ୍ରୀ ମୁକୁନ୍ଦ ପ୍ରସାଦ ଦାସ। 11ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବିଧାନସଭାର ଉପବାଚସ୍ପତି କିଏ? ଉତ୍ତର, ଶ୍ରୀ ନନ୍ଦକିଶୋର ଦାସ। 12ତମ ପ୍ରଶ୍ନ, ଓଡ଼ିଶାରୁ ପ୍ରଥମ ଲୋକସଭାର ବାଚସ୍ପତି କିଏ? ଉତ୍ତର, ଶ୍ରୀ ରବି ରାୟ। 13ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ କିଏ? ଉତ୍ତର, doctor Harekrushna Mahtab. 14ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମନ୍ତ୍ରୀ କିଏ? ଉତ୍ତର, ଶ୍ରୀଯୁକ୍ତ ମଧୁସୂଦନ ଦାସ। 15ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଉତ୍ତର, ଶ୍ରୀ କୈଳାସନାଥ କାଟଜୁ। Thanks for watching. Please subscribe and like my channel.